ঝিয় হও বা পুহ আপোনাৰ তডপিব আপোনাক যা কহবে সি কৰ দিন ৰাতি আপোন কথা ভাবিব হ' ফ্ৰেণ্ডছ যদি আপোনাৰ বশীকৰণ কৰি থকি গলে আফল হৈ পাৰি তাৰপিছ আজি মু আপোনাৰ প্ৰচণ্ড মাশক্তিশালী বশীকৰণ টোটকা বতাইবি যদি আপোনাৰ এই টোটকা ঠিক ভাৱেৰে কৰিদেলে তেমে মুহূৰ্তক ভিতৰত সেই ঝিয় বা বিবাহিত মই নিজ প্ৰেমৰে দিবানী কৰি পাৰিব দিন ৰাতি চি আপোনাক ফোন কৰিব হাত ধৰি ঘৰক ডাকিব যা চাহি তাহ কৰিব কিন্তু মনে ৰখন্তু মনৰে সম্পূৰ্ণ বিশ্বাস ৰখি আপোন এই টোটকা কৰিবল শুক্ৰবাৰ দিন হি আপোনাৰ এই বছীকৰণ বিধিটি কৰবে তেবাৰ প্ৰথমে আপোনাৰ কণ কৰবে নিজ ঘৰে কোন শা জাগে বসিবাৰে আপোনাক কেখিব নেকি কি অধাৰু ডাকিবি তাৰপৰা আপোনাৰ পাঁচটি লবংগ আৰু খণ্ডে ଭୁଜପତ୍ର ଆଣିବେ ଦେଖନ୍ତୁ ଏହି ଭୋଜପତ୍ର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ ଠିକ୍ ଅଛି ଏହିପରି ଖଣ୍ଡେ ଭୋଜପତ୍ର ଆଣିବେ ତାପରେ ଏହି ଭୁଜପତ୍ର ଉପରେ ଆପଣ ସେଇ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ଦେଖନ୍ତୁ ମନେକର ସେ ଝିଅ ବା ମହିଳାର ନାଁ ହେଉଛି ସବିତା ଏବଂ ଆପଣଙ୍କର ନାମ ହେଉଛି ରାକେଶ ତେବେ ଆପଣ ଏହିପରି ଲେଖିବେ ଦେଖନ୍ତୁ ସବିତା ତା ପାଖରେ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ ତା ପାଖରେ ନିଜର ନାଁ ଲେଖିବେ ଏବଂ ତା ତଳେ ଆପଣ ଏହି ମନ୍ତ୍ରଟି ଲେଖିବେ ওম নম কামাখ্যা দেবী আমশ বসমানে ফট সুহ এটার আমুকং জায়গায় আপন। সেই ঝিউ বা মহিলার নাম লিখিবে যা আপনার নিজ বসরে লেখি সারা পরে এই পাঁচটি লবঙ্গুজপত্র উপরে রাখিবে দেখুন তাপরে এই মন্ত্রক লগাতার সাত থর পড়বে এবং এই লবঙ্গ উপরে মাত্র থর ফিদেবে তাপরে কে এই ভুজপত্রকে এইপর মোড়বে দেখুন ଏହିପରି ମୋଡ଼ି ଏହିପରି ଭାବେ ରକ୍ଷା ସୂତ୍ର ଗୋଟେ ଆଣିବେ ଏହି ରକ୍ଷା ସୂତ୍ରରେ ଆପଣ ଏହି ବୁଜପତ୍ରକୁ ବାନ୍ଧିଦେବେ ଧ୍ୟାନ ସହିତ ଦେଖନ୍ତୁ ଫ୍ରେଣ୍ଡସ୍ ଇଏ ମହାଶକ୍ତିଶାଳୀ ବସୀକରଣ ବିଧି ଏହାର ପ୍ରୟୋଗ କେବେ ବି ଖାଲି ଯାଏନି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି କାରଣ ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ ସେ ସବୁଦିନ ପାଇଁ ଆପଣଙ୍କର ବସରେ ହୋଇଯିବ ଠିକ୍ ଅଛି ଦେଖନ୍ତୁ ଭୁଜପତ୍ର ଆଉ ଲବଙ୍ଗକୁ ଏହିପରି ବାନ୍ଧି ସାରିବା ପରେ ଆପଣ କ'ଣ କରିବେ ସନ୍ଧ୍ୟା ସମୟରେ ଏହାକୁ ନେଇ କୌଣସି ଏକ ଔଷଧଗଛ ମୂଳରେ ପୋତିଦେବେ ମନେ ରଖନ୍ତୁ ଏହାକୁ ପୋତିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି ତାପରେ ଆପଣ ଚୁପଚାପ୍ ଘରକୁ ଫେରିଆସିବେ ଏହି ବିଧିଟି କରିବାର ମାତ୍ର ଦୁଇରୁ ତିନି ଦିନ ଭିତରେ ଯେଉଁ ଝିଅ ବା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିଥିବେ ସିଏ ଆପଣଙ୍କ ବସରେ ହୋଇଯିବ ପାଗାଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ କଥା ମାନିବ ଧନ୍ୟବାଦ